ହେ ମୋହର ବହୁମୂଲ୍ୟ ଭାଇ, ଜୀବିତ ଈଶ୍ୱର ଓ ତାହାଙ୍କ ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନ ପ୍ରେମ ତୁମ୍ଭ ପ୍ରତି ପ୍ରକାଶିତ ହେଉ। ଆଜି ତୁମ୍ଭ ପ୍ରତି ପରମେଶ୍ୱରଙ୍କ ଠାରୁ ଦୟା ଓ ସତ୍ୟ ପ୍ରକାଶ ହୋଇଅଛି। ତୁମ୍ଭ ହୃଦୟ ପବିତ୍ର ଓ ଶୁଚି ହେଉ। ଏ ଭାଇ, ଯେପରି ଆଲୋକରେ ଅନ୍ଧକାରରେ ଥିବା ପ୍ରତ୍ୟେକ ବିଷୟ ଦୃଶ୍ୟ ହୋଇଯାଏ, ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରେମ ଦ୍ୱାରା ତୁମେ କରିଥିବା ସମସ୍ତ ଅପରାଧ ଈଶ୍ୱରଙ୍କ ଦୃଷ୍ଟିରେ ପ୍ରକାଶିତ ଅଟେ। ଯେଉଁଠି ଆଲୁଅ ନଥାଏ, ସେଠାରେ ଅନ୍ଧକାର ରୁହେ ଓ ଅନ୍ଧକାର ମଧ୍ୟରେ କିଛି ଉତ୍ତମ ବିଷୟ ଦେଖାଯାଏ ନାହିଁ। ହେ ଭାଇ, ଯୀଶୁଖ୍ରୀଷ୍ଟ ତୁମ୍ଭଠାରେ ନଥିବାରୁ ଏପର୍ଯ୍ୟନ୍ତ ତୁମ୍ଭେ ଅନ୍ଧକାରରେ ଅଛ। ତୁମ୍ଭର ଅନ୍ତଃକରଣ ଘୋର ଅନ୍ଧକାରରେ ଅଛି। ଯେ କେହି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ ନ କରି କୁହେ ଯେ, ମୋର ଅନ୍ତରାତ୍ମା ପବିତ୍ର ଏବଂ ମୁଁ ସର୍ବଦା ଧର୍ମମୟ କାର୍ଯ୍ୟ କରୁଅଛି, ସେ ପ୍ରକୃତରେ ମିଥ୍ୟାବାଦୀର ସନ୍ତାନ ଅଟେ, କାରଣ ସେ ମିଥ୍ୟା କହେ। ଯେଉଁଠି ଯୀଶୁଖ୍ରୀଷ୍ଟ ନାହାନ୍ତି, ସେଠାରେ ସମସ୍ତ ପ୍ରକାର ଲୋଭ, ପାପ, ଅପରାଧ ପୂର୍ଣ୍ଣ ହୋଇ ରହିଅଛି। ହେ ଭାଇ, ମୁଁ ତୁମ୍ଭକୁ ସତ୍ୟ ଦେଖାଉଅଛି। ଏହି ଉଲଗ୍ନ ଶରୀରର ମୃତ୍ୟୁ ହେଲା ପରେ ତୁମ୍ଭେ ଯେତେବେଳେ ଆପଣା କର୍ମର ବିଚାର କରିବା ପାଇଁ ଈଶ୍ୱରଙ୍କଠାରେ ପହଞ୍ଚିବ, ସେତେବେଳେ ତୁମ୍ଭେ ଆପଣା ପାପରେ ଦଣ୍ଡ ପାଇବ। ମାତ୍ର ଯଦି ତୁମ୍ଭେ ଏହି ପାପମୟ ଜଗତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଥିବ, ତୁମ୍ଭର ଆତ୍ମା ପରିତ୍ରାଣ ପାଇଯିବ। ଯେ କେହି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ଆଉ ମରିବ ନାହିଁ, କାରଣ ଯୀଶୁଖ୍ରୀଷ୍ଟ ଯେପରି ମୃତ୍ୟୁକୁ ପରାଜିତ କରି ଅନନ୍ତକାଳୀନ ସ୍ୱର୍ଗରେ ଉପବିଷ୍ଟ ଅଟନ୍ତି, ସେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଶକ୍ତି ଦ୍ୱାରା ଊର୍ଦ୍ଧ୍ୱକୁ ଉଠାଯିବ। ହେ ଭାଇମାନେ, ବେଳ ଥାଉ ଥାଉ ତୁମ୍ଭ ପରିବାରର ପରିତ୍ରାଣ ନିମନ୍ତେ ଏହି ସୁସମାଚାର ପଠାଯାଇଅଛି। ଯଦି ପ୍ରଚୁର ଜୀବନ ପାଇବା ପାଇଁ ଇଚ୍ଛା କରୁଅଛ, ତେବେ ଏହି ଜଗତର ମାୟା ଓ କପଟକୁ ପରିତ୍ୟାଗ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଖୋଜ। ମୁଁ ପ୍ରାର୍ଥନା କରୁଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜିଠାରୁ ତୁମ୍ଭର ହୃଦୟର ଦ୍ୱାର ସମ୍ପୂର୍ଣ୍ଣ ରୂପେ ଖୋଲି ଦିଅନ୍ତୁ। ହେ ଭାଇ, ଯେତେବେଳେ ଏହି ଜଗତର ମଣିଷମାନେ ପାପରେ ବିନଷ୍ଟ ହୋଇ ଛଟପଟ ହେଉଥିଲେ, ସ୍ୱର୍ଗସ୍ଥ ପିତା ପରମେଶ୍ୱରଙ୍କ ଦୟା ଏହି ଜଗତ ପ୍ରତି ପ୍ରକାଶ ପାଇଲା। ସେଥିରେ ସେ ଆପଣା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାନବ ଶରୀରରେ ଏହି ଜଗତକୁ ପ୍ରେରଣ କଲେ। ସେହି ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ପବିତ୍ର ଓ ନିଷ୍କଳଙ୍କ ଥିଲେ ଏବଂ ତାହାଙ୍କଠାରେ ପାପର ଲେଶଟିଏ ନଥିଲା। ସେ ସମସ୍ତ ପ୍ରକାର ରୋଗୀ, ଦୁଃଖୀ, ଯନ୍ତ୍ରଣାଗ୍ରସ୍ତ, ତାଡ଼ନା ପ୍ରାପ୍ତ, ଅପରାଧରେ ପୀଡ଼ିତ ଓ ମୃତ ଲୋକମାନଙ୍କୁ ଆପଣା ପ୍ରେମ ଓ ଦୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ସୁସ୍ଥ କରିଦେଲେ। ସେ ଅନ୍ଧମାନଙ୍କୁ ଦେଖିବା ପାଇଁ, ବଧିରମାନଙ୍କୁ ଶୁଣିବା ପାଇଁ ଓ ମୂକମାନଙ୍କୁ କହିବା ପାଇଁ ଶକ୍ତି ପ୍ରଦାନ କଲେ। ସେ ବହୁ ରୋଗରେ ପୀଡ଼ିତ ଲୋକମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କଲେ। ମୃତ ଲୋକମାନଙ୍କୁ ସମାଧିରୁ ଜୀବିତ କରି ଉଠାଇଲେ। ସେ ଦରିଦ୍ରମାନଙ୍କୁ ପ୍ରେମ କଲେ, ଶିଶୁମାନଙ୍କୁ ଆଦର କଲେ। ଯେଉଁମାନେ ତାହାଙ୍କୁ ଘୃଣା କଲେ, ମାଡ଼ ମାରିଲେ ଓ ଛେପ ପକାଇଲେ, ସେ ସେମାନଙ୍କୁ ଅଧିକ ପ୍ରେମ କଲେ। ସେ ଆପଣା ଶତ୍ରୁମାନଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କଲେ। ସେ ନିଜର ସର୍ବସ୍ୱ ଦରିଦ୍ରମାନଙ୍କୁ ବାଣ୍ଟି ଦେଲେ। ହେ ଭାଇ, ପ୍ରତ୍ୟେକ ମନୁଷ୍ୟ ସନ୍ତାନର ପାପର ବୋଝକୁ ହଟାଇବା ପାଇଁ ସେ ଆମ୍ଭମାନଙ୍କୁ ମୁକ୍ତି ଦେବା ପାଇଁ କ୍ରୁଶ ଦଣ୍ଡରେ ଦଣ୍ଡିତ ହେଲେ। ହଁ ଭାଇ, ସେ ତୁମ୍ଭ ପାପ ପାଇଁ ଦଣ୍ଡ ପାଇସାରିଛନ୍ତି। ଯେତେବେଳେ ସେ କ୍ରୁଶରେ ଦଣ୍ଡିତ ହେଲେ, ତାଙ୍କ ଶରୀରକୁ ବଡ଼ ବଡ଼ କଣ୍ଟାରେ ପିଟାଗଲା। ତାହାଙ୍କ ମୁଣ୍ଡକୁ କଣ୍ଟାର ମୁକୁଟରେ ପିଟାଗଲା। ତାହାଙ୍କ ପାଦ, ହାତ, ବକ୍ଷକୁ କଣ୍ଟାରେ ବାଡ଼ାଗଲା। ତାଙ୍କ ଶରୀରରୁ ପବିତ୍ର ସତେଜ ରକ୍ତ ସବୁ ନିଗାଡ଼ି ବୋହିଗଲା। ହଁ ଭାଇ, ସେ ଆମ୍ଭମାନଙ୍କର ପାପ ସବୁ ଆପଣାଠାରେ ବୋହି ନେଲେ। ସେ ଆପଣା ବହୁମୂଲ୍ୟ ପବିତ୍ର ରକ୍ତରେ ଜଗତର ପାପକୁ ଧୋଇ ନେଲେ। ସେ ତୁମ୍ଭର ଦୁଃଖ, କଷ୍ଟ, ଯନ୍ତ୍ରଣା, ରୋଗ ନିଜଠାରେ ବୋହି ନେଲେ। ସେ ତୁମ୍ଭ ପାଇଁ ଆପଣା ଜୀବନ ଦେଇଅଛନ୍ତି। ତୁମ୍ଭେ ଯେପରି ସୁସ୍ଥ ଓ ଆନନ୍ଦ ପାଅ, ସେଥିପାଇଁ ସେ ବହୁ କଷ୍ଟ ଓ ଯାତନା ଓ ଦୁଃଖ ପାଇଅଛନ୍ତି। ହେ ଭାଇ, ଆଜି ସେ ତୁମ୍ଭକୁ ଯାହା କହୁଅଛନ୍ତି, ତାହା କର।
ତୁମ୍ଭ ହୃଦୟ ତାହାଙ୍କ ପ୍ରେମରେ ପୂର୍ଣ୍ଣ ହେଉ। ପବିତ୍ର ଆତ୍ମା ତୁମ୍ଭକୁ ଧରନ୍ତୁ। ଏ ଭାଇ, ତୁମ୍ଭର ଶେଷ ଦିନ ହେଉଛି ତୁମ୍ଭ ପାଇଁ ବଡ଼ ଦିନ। ଯଦି ତୁମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବ, ଦେଖିବ ସେଇ ଶେଷ ଦିନରେ ତୁମ୍ଭେ ଆଲୋକରେ ଉଠିବ। ତୁମର ଆତ୍ମା ପରିତ୍ରାଣ ପ୍ରାପ୍ତ ହେବ। ତୁମର ଆତ୍ମା ଶାନ୍ତି ପ୍ରାପ୍ତ ହେବ ଯେ ତୁମର ପାପ ସବୁ କ୍ଷମା ପାଇଅଛି। ମାତ୍ର ଯଦି ତୁମ୍ଭେ ପାପରେ ମରିଥିବ, ତେବେ ତୁମ୍ଭେ ନିଶ୍ଚିନ୍ତ ଛଟପଟ ହେବ, କାରଣ ପାପ ତୁମ୍ଭକୁ କେଉଁଆଡ଼େ ଛାଡ଼ିକି ଯିବ ନାହିଁ। ସେ ତୁମ୍ଭକୁ ନରକରେ ଫିଙ୍ଗିଦେବ। ହେ ପିତା, ପବିତ୍ର ପିତା ପରମେଶ୍ୱର, ମୁଁ ତୁମ୍ଭ ନିକଟରେ ପ୍ରାର୍ଥନା କରୁଅଛି, ଆଜି ଯେଉଁ ଭାଇମାନେ ତୁମର ଏହି ବାକ୍ୟ ଶୁଣିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରେମରେ ପରିତ୍ରାଣ ଦିଅ। ଆମେନ୍।